ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱରଙ୍କର ସମ୍ପତ୍ତି ବାଜ୍ୟାପ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଜେଲ୍ ଯାଇ ଅର୍ଚ୍ଚନା ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କୁ ନୋଟିସ୍ କରିବ ଇଡି। ଏଥିପାଇଁ ଦିଲ୍ଲୀ ଏକ୍ସକେଟି ଅଥରିଟିଙ୍କୁ ଇଡି ଜଣାଇଥିଲା। ସେପଟେ ଏହି ମାମଲାରେ ପୁଣି ଥରେ ଇଡିରେ ହାଜର ହୋଇଛନ୍ତି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ପ୍ରମୋଦ। ପୂର୍ବରୁ ପ୍ରମୋଦ ଇଡିରେ ଦେଇଥିବା ବୟାନ ସହିତ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ବୟାନରେ ମେଳ ଖାଉନଥିବା ସୂଚନା ମିଳିଛି। ସେଥିପାଇଁ ପ୍ରମୋଦଙ୍କୁ ଡାକି ଆଜି ପୁଣି ଥରେ ଇଡିରେ ଜେରା କରାଯାଇଛି। ସେହିପରି ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କୁ ଜେଲ୍ରେ ଜେରା ପାଇଁ ଅନୁମତି ମିଳିପାରେ ଇଡିକୁ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱରଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି ଇଡି ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ ରହିଛନ୍ତି। ଦୀପକ, ଜେଲ୍ ଭିତରେ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କୁ ଜେରା ପାଇଁ ଅନୁମତି ମିଳିପାରେ କି? ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ପୂର୍ବରୁ ମଧ୍ୟ ଯେଉଁ ବୟାନ ଦେଇଥିଲେ ଯେ ରହିଛନ୍ତି ପ୍ରମୋଦ ସ୍ୱାଇଁ, ଯେ ରହିଛନ୍ତି ପ୍ରଯୋଜକ ଫିଲ୍ମ ପ୍ରଯୋଜକ, ତାଙ୍କର ବୟାନ ଅର୍ଚ୍ଚନାଙ୍କର ସ୍ୱାମୀ ଏବଂ ଅର୍ଚ୍ଚନାଙ୍କ ସହିତ ମେଳ ଖାଉନାହିଁ, ସେଥିପାଇଁ ଆଜି ପୁନର୍ବାର ଡକାଯାଇଥିଲା, ଜେରା କରାଯାଇଥିଲା, କିଛି ତଥ୍ୟ ମିଳୁଛି ଇଡି କିଛି ସ୍ପଷ୍ଟ କରିଛି? ନିହାତି ଭାବରେ ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ଗିରଫ ଘଟଣାରେ ପୁଣି ଥରେ ତାଙ୍କର ଯାହା ସବୁ ଲିଙ୍କ ଥିଲା ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ତାଙ୍କୁ ଦୀର୍ଘ ସମୟ ଧରି ଇଡି ଅଧିକାରୀମାନେ ପଚରାଉଚରା କରୁଛନ୍ତି। କାହିଁକି ନା ପୂର୍ବରୁ ପ୍ରମୋଦ ସ୍ୱାଇଁଙ୍କୁ ଦୁଇ ଥର ଇଡି ପକ୍ଷରୁ ନୋଟିସ କରିଥିଲା, ସେ ମଧ୍ୟ ଦୁଇ ଥର ଇଡିରେ ହାଜର ହୋଇଥିଲେ। ବିଶେଷ କରି ଯେତେବେଳେ ପ୍ରମୋଦ ସ୍ୱାଇଁଙ୍କୁ ବିଭିନ୍ନ ଦିଗ ନେଇ ପଚରାଇଥିଲା, ସେତେବେଳେ ପ୍ରମୋଦ ସ୍ୱାଇଁଙ୍କ ଉତ୍ତର ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନାଙ୍କ ଉତ୍ତରରେ କୌଣସି ତାଳମେଳ ଖାଇଲା ନାହିଁ। ସେଥିପାଇଁ ଆଜି ପୁଣି ଥରେ ତୃତୀୟ ଥର ପାଇଁ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଇଡି ପକ୍ଷରୁ ହାଜର ହେବା ପାଇଁ ନୋଟିସ ହୋଇଥିଲା, ସେ ମଧ୍ୟ ଇଡିରେ ହାଜର ହୋଇ ନିଜର ପକ୍ଷ ରଖୁଛନ୍ତି। କାହିଁକି ନା ଯେତେବେଳେ ବେଆଇନ ଆର୍ଥିକ କାରବାରକୁ ନେଇ ଖୋଳତାଡ ହଉଛି, ସେତେବେଳେ ସ୍ପଷ୍ଟ ହେଲା ଯେ ଅର୍ଚ୍ଚନାଙ୍କର ପ୍ରଥମ ବ୍ଲାକମେଲ ଶିକାର ହୋଇଥିଲେ ପ୍ରମୋଦ ସ୍ୱାଇଁ। ତେଣୁ ପ୍ରମୋଦ ସ୍ୱାଇଁଙ୍କୁ ସେ କିଭଳି ଭାବରେ ବ୍ଲାକମେଲ କରିଥିଲେ, କେତେ ଟଙ୍କା ନେଇଥିଲେ, ଏସବୁ ଦିଗ ଜାଣିବା ପାଇଁ କୋଉଠି ନା କୋଉଠି ଆଜି ପୁଣି ଥରେ ପ୍ରମୋଦ ସ୍ୱାଇଁଙ୍କୁ ଇଡି ପକ୍ଷରୁ ସମନ ହୋଇଥିଲା, ସେ ମଧ୍ୟ ଇଡିରେ ହାଜର ନିଜର ପକ୍ଷ ରଖୁଛନ୍ତି। ତେବେ ଜେଲ୍ ଭିତରେ ଅର୍ଚ୍ଚନା ଖଗେଶ୍ୱରଙ୍କୁ ଜେରା କରିବା ପାଇଁ କି ଏଠି ଇଡିକୁ ଅନୁମତି ମିଳିପାରେ କି? ନିଶ୍ଚିତ ଭାବରେ ଯେତେବେଳେ ମାମଲା ତଦନ୍ତ ଚାଲିଛି, ପ୍ରାଥମିକ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇଛି, ତେଣୁ ଏବେ କୋର୍ଟରେ ମଧ୍ୟ ଇଡି ପକ୍ଷରୁ ଆବେଦନ କରାଯାଇଛି ଯେ ଜେଲ୍ ଭିତରେ ଅର୍ଚ୍ଚନା ନାଗ ଏବଂ ତାଙ୍କର ପ୍ରମୁଖ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଜେରା କରିବା ପାଇଁ, ଏଥିପାଇଁ ଇଡି ପକ୍ଷରୁ ଆବେଦନ କରାଯାଇଛି। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ବରିଷ୍ଠ ଆଇନଜୀବୀଙ୍କ ସହିତ, ତେଣୁ ସେ ମଧ୍ୟ କହିବା କଥା ଯେ ଖୁବ୍ ଶୀଘ୍ର କୋର୍ଟ ମଧ୍ୟ ଅନୁମତି ଦେବେ। ତେଣୁ ଅନୁମତି ମିଳିବା ପରେ କୋଉଠି ନା କୋଉଠି ଝାରପଡ଼ା ଜେଲ୍କୁ ଇଡି ଅଧିକାରୀ ଆସିବେ, ସେଠି ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯିବ। ବିଶେଷ କରି ଏବେ ସୁଦ୍ଧା ଇଡି ତଦନ୍ତରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି ତାକୁ ଭିତ୍ତି କରି କୋଉଠି ନା କୋଉଠି ତଦନ୍ତ କରାଯିବ ବୋଲି ଯାହା ଇଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଦୀପକ, ଅର୍ଚ୍ଚନା ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବା ପ୍ରକ୍ରିୟା ବି ଆରମ୍ଭ ହେଲାଣି, କେତେ ଦୂର ଆଗେଇଲାଣି ଏ ପ୍ରକ୍ରିୟା? ନିଶ୍ଚିତ ଭାବରେ ଯେତେବେଳେ ତିନି ଜଣଙ୍କର ବେଆଇନ ଆର୍ଥିକ କାରବାରକୁ ନେଇ ଖୋଳତାଡ କରୁଥିଲା ଇଡି, ତେଣୁ ସେମାନଙ୍କର ଲିଙ୍କରେ ଯଦିଓ କୌଣସି ବଡ଼ ବଡ଼ିଆ କିମ୍ବା ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ଲିଙ୍କ ସାମ୍ନାକୁ ଆସିଲା ନାହିଁ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଯୋଉ ଇନକମ୍ ସୋର୍ସ ଥିଲା ସେମାନେ ଇଡି ଆଗରେ ଦେଖିପାରିଲେନି, କିମ୍ବା ସେମାନେ ଇଡି ପାଖରେ କୌଣସି ତଥ୍ୟ ଦେଇପାରିଲେ ନାହିଁ। ସେଥିପାଇଁ ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କର ପ୍ରମୁଖ ସହଯୋଗୀ ଖଗେଶ୍ୱର ପାତ୍ରଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ମଧ୍ୟ ଯିଏ ଅଛନ୍ତି ଅଥରିଟି ତାଙ୍କୁ ମଧ୍ୟ ଚିଠି ଲେଖା ହେଇଛି, ସେଠୁ ମଧ୍ୟ ଅନୁମତି ମିଳିସାରିଛି। ଏବଂ ଯାହା ଖବର ଆସୁଛି ଯେ ଇଡିର ଏକ ଟିମ୍ ଝାରପଡ଼ା ଜେଲ୍ ଆସିବେ, ସେଠି ଆସିଲା ପରେ ଅର୍ଚ୍ଚନା ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କର ମଧ୍ୟ ଦସ୍ତଖତ ନେବେ, ଯେହେତୁ ତାଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ, ସେଥିପାଇଁ ନିୟମ ଅନୁସାରେ ସେମାନଙ୍କର ଦସ୍ତଖତ ନେବେ। ତେଣୁ ଏମାନେ ଦସ୍ତଖତ ଦେଲା ପରେ ଏ ଦସ୍ତଖତକୁ ସେମାନେ ପୁଣି ଥରେ କୋର୍ଟକୁ ପଠାଇବେ, କୋର୍ଟ ଅନୁମତି ଦେବେ ବାଜ୍ୟାପ୍ତି ପାଇଁ। ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଦୀପକ, ଅଧିକ ସୂଚନା ଦେଉଥିଲେ ଯେ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ପ୍ରମୋଦ ସ୍ୱାଇଁ ଯିଏ ରହିଛନ୍ତି ଫିଲ୍ମ ପ୍ରଯୋଜକ, ତାଙ୍କୁ ମଧ୍ୟ ତୃତୀୟ ଥର ପାଇଁ ଇଡି ଜେରାସର ସମ୍ମୁଖୀନ ହେବାକୁ ପଡ଼ିଛି।